କେତେ ପ୍ରକାର ନାଁ ଜାଣିଛୁ ମୋତେ କହ। ସେଦିନ ବା କହିଥିଲି ଆଉ ଥରେ ମୋତେ ମନେ ନାହିଁ। ଗଡ଼ିଶ, ଚିଙ୍ଗୁଡ଼ି, କଉ, କରାଣ୍ଡି, ଖସିକିରିଆ, ଚମ୍ପା ମାଛ ଅଛି ନା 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 କ'ଣ ଏଇଟା ଇଲିଶି ଆଉ ହେଉଛି ଘରଗଳା ଆଉ ମାଗୁର ଆଉ ଭାକୁଡ଼ ଆଉ କ'ଣ ଖଣ୍ଡା ବାଲ ଆଉ କ'ଣ କରାଣ୍ଡି ଆଉ କ'ଣ କଣ୍ଟିଆ ସିଙ୍ଗି ଆଉ ମୁଁ ଜାଣିନି କ'ଣ ଆଉ ମାଛ ମୁଁ ଜାଣିନି।